ପୁରୁଣା ବର୍ଷ 2020 ବିଦାୟ 2021 ମସିହା ଆଗମନ ଏଇ 2021 ମସିହା ଆଗମନ ଉପଲକ୍ଷେ ରେମୁଣାର ଅଗଣିତ ଜନସାଧାରଣଙ୍କୁ ତଥା ବାଲେଶ୍ୱର ଜିଲ୍ଲାର ଅଗଣିତ ଜନସାଧାରଣଙ୍କୁ ନବବର୍ଷ ପରିପ୍ରେକ୍ଷୀରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। 2020 ସାରା ପୃଥିବୀରେ ଭାରତବର୍ଷ ଏବଂ ଆମ ରାଜ୍ୟ ଆମ ଜିଲ୍ଲାରେ ଯେଭଳି ଭାବରେ ମହାମାରୀ କୋଭିଡ଼ ଦେଖାଦେଲା, ହଜାର ହଜାର ସଂଖ୍ୟା ଲୋକ ମୃତ୍ୟୁବରଣ କଲେ, ଏ 2020 ଏକ ଅଶୁଭ ବର୍ଷ ଥିଲା। ତା ସତ୍ତ୍ୱେ ମଧ୍ୟ କରୋନା ମୁକାବିଲାରେ ଆମ ରାଜ୍ୟ ସରକାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟ ତୁଳନାରେ କୋଭିଡ଼ ସଂଖ୍ୟା ମୃତ୍ୟୁ ହାର କମ୍ ସହିତ ଆମ ରାଜ୍ୟକୁ ଠିକ୍ ଭାବରେ ସେ ସୁପରିଚାଳନା କରିଥିବା ଯୋଗୁଁ ମୁଁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ମାନେ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। 2021 ମସିହାର ନିଶ୍ଚିତ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀର ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଭାଇ ହରିଜନ ଗିରିଜନ ସମସ୍ତେ ଯେଭଳି ଭଲ ଭାବରେ ରହିବେ ଏବଂ ତାଙ୍କର ନୂତନ ବର୍ଷ ଉନ୍ନତି ହେବା ସହିତ ତାଙ୍କର ଯେଉଁ ସ୍ୱପ୍ନ ସେ ସ୍ୱପ୍ନ ବାସ୍ତବ ରୂପ ନେବା ସହିତ ସମସ୍ତେ ଭାଇଚାରା ସମ୍ପର୍କ ଭିତରେ ଆମେ ସମସ୍ତେ ବନ୍ଧା ହୋଇ ରହିବା, ଏଇଟା ହେଉଛି 2021 ମୋର ପ୍ରଭୁ କ୍ଷୀରଚୋରା ଗୋପୀନାଥ ଏବଂ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।